ଉପରେ ବଢ଼ୁଥିବା ଯୌନ ନିର୍ଯାତନା ରୋକିବା ଦିଗରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମେ 28 ତାରିଖରେ ବାହାରିଥିବା ପୁରୀ ଏକ୍ସପ୍ରେସ୍ ରବିବାର ରାୟଗଡ଼ାରେ ପହଞ୍ଚିଥିଲା। ରାୟଗଡ଼ା ଜିଲ୍ଲା ପକ୍ଷରୁ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆ ପରିସରର ପରିରଥର ଶୁଭାରମ୍ଭ କରାଯାଇଅଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ଏମ୍ପି ଝିନୋହି କକା, ରାୟଗଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଗୁହାପୁନ ତାପସ କୁମାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ହୃଷିକେଶ ସାହୁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ଅଶୋକ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୱାଇ ଜଗନ୍ନାଥ ରାଓ, ସ୍ନେହା ଶ୍ରଦ୍ଧା ଗୃହର ମୁଖ୍ୟ ପରିଚାଳିକା ସ୍ୱର୍ଣ୍ଣଲତା ମହାନ୍ତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ଲେଖକ ଦାମୋଦର ପଟ୍ଟନାୟକ ଯୋଗ ଦେଇଥିଲେ। ଅତିଥିମାନେ ସବୁଜ ପତାକା ଦେଖାଇ ପରିରଥର ଉଦ୍ଘାଟନ କରିଥିଲେ। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭିଡ଼ିଓ ଶୋ ମାଧ୍ୟମରେ କଳାକାରଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରାଯାଇ ଜନସଚେତନତା କରାଯାଇଥିଲା। ଜିଲ୍ଲାପାଳ ଗୁହାପୁନ ତାପସ କୁମାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ଥିବା 11ଟି ବ୍ଲକ, 2ଟି ପୌର ପରିଷଦ, ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହି ରଥ ପରିକ୍ରମା କରି ଶିଶୁ ଯୌନ ନିର୍ଯାତନା ରୋକିବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରିବ। शिशु यौन निर्यातना तार बाबद एयरनेस करने यहाँ लंच कर गत सारा राज्य में 28 तारिख गत 28 तारिख आम जिले आज आरंभ है जहाँकि सबू थाना एरिया ब्लॉक एवं पुरपल्ली में बुलब एवं प्रसार प्रचार करेंगे, लोक को सचेतन करेंगे और 9 तारिख दिन शेष हो। मेरे परिरथ कैंपेन अगेंस्ट चाइल्ड सेक्सुअल अब्यूज इनॉग्रेट होता फ्लैग ऑफ होता माननीय मुख्यमंत्री द्वारा भुवनेश्वर तापर विभिन्न जिले में परिक्रमण करी। आज 3 जून ठू 9 जून जाए रायगड़ा जिलार विभिन्न एरिया रे जाइके चाइल्ड सेक्सुअल अब्यूज उपरे अवेयरनेस सचेतनता क्रिएट हेबो। आउ रायगड़ा रे आमे रेलवे स्टेशन आउ ट्रेन को फोकस करके लोकों को गुड टच बैड टच उपरे तांकर अवेयरनेस जगाउची। से आमर प्रोबेशनरी सब इन्स्पेक्टर्स भी लीडरशिप नेउचंती। ता छाड़ा विभिन्न आमर डीसीपीओ जिला प्रशासन सीडीएमओ तांकर सर्वशिक्षा अभियान एंड सीडीएमओ रो एएनएम आशा प्रोग्राम नेशनल रूरल हेल्थ मिशन स्टाफ समस्ते एका होके आछंती। आमर डिस्ट्रिक्ट लीगल सर्विस अथॉरिटी तांकर पैरालीगल वॉलंटियर समस्ते मिसिके गोटे बड़ सचेतनता शिविर करूछु। आशा करूछु पब्लिक रो सपोर्ट नहीं के रायगड़ा रे बहुत बड़ गोटे कैंपेन हेबो। धन्यवाद। ब्यूरो रिपोर्ट रायगड़ा बाइट।